ଆଜ୍ଞା, ଗୋଟେ କଥାଟା କହିବି, କିଏ ଖରାପ ଭାବିବେନି। ଆଜିକାଲି ସମସ୍ତେ କିଛି ନା କିଛି ଗୋଟେ ହେଲାଣି, ଉପାସ କରନ୍ତି। ଆଜି ସୋମବାର ଉପାସ, ମଙ୍ଗଳବାର ଉପାସ, ବୁଧବାର ଉପାସ, ଗୁରୁବାର ଉପାସ, ଭଗବାନଙ୍କୁ ଟିକେ କଣ ଡାକ ଶୁଣିବେ। କିନ୍ତୁ ତାଙ୍କ ମନ ଭିତରେ କେତେ ସାରା ମୋହମାୟା ଥାଏ ଥରେ ଜାଣିଛନ୍ତି? ଭଗବାନ ବି କୁହନ୍ତି, ଯଦି ଉପାସ କରିବା ଦ୍ୱାରା ହିଁ ଯଦି ତମକୁ ମୁଁ ଶୁଣନ୍ତି, ତାହେଲେ ଆଜିକା ଡେଟ୍ରେ ଯୋଉମାନେ ସବୁ ଗରିବ, ଖାଇବାକୁ ପାଉନାହାନ୍ତି ନା, ସେମାନେ ଦୁନିଆର ସବୁଠୁ ସୁଖୀ ମଣିଷ ହେଇଥାନ୍ତେ। ଲୋକମାନେ ଯେ କେବଳ ଉପାସ କରିଦେଲେ ହବନି ଆଜ୍ଞା। ତମ ମନ ଭିତରେ ଯୋଉ କ୍ରୋଧ, ମୋହ, ମାୟା, ଉପାସ କରୁଥିବ, ଏପଟେ ଆଉ କାହା ନାଁରେ ଗପୁଥିବ, ସେଇଟାକୁ ଆଗ ଦୂର କର। ସିଏ ମୋର ନେଇଗଲା, ସିଏ ମୋର ଖାଇଗଲା, ସିଏ ଇଏ କରିଗଲା। ହଁ, ଖାଲି ଦିନକୁ ଦିଥର ମନ୍ଦିର ଗଲେ ଯଦି ଭଗବାନ ଯାଇକି ପ୍ରସନ୍ନ ହେଇଯାଆନ୍ତେ, ମତେ ସେତିକି ନିଷ୍ଠାରେ ଡାକ ଯେତିକି ନିଷ୍ଠା ତମ ମନ ଭିତରେ ଅଛି। ପ୍ରଥମେ ନିଜ ମନକୁ ପରିଷ୍କାର କର। କଥାରେ ଅଛି ନା, ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା। ଆଉ ତମେ ଭାବୁଛ କି ଉପାସଟା କରିଦବ, ତାପରେ ଦେଖିଲା ବେଳକୁ ଲୋକମାନଙ୍କୁ ଇଏ କରୁଥିବ, କେବେ ଚେସ୍ତନାଡୁ ହୋବେ ନା। ସେଥିପାଇଁ ସବୁବେଳେ କୁହେ, ବୁଝିବା ଲୋକ ଠିକ ବୁଝିବେ। ଅଭିବନ।